ନିଜେ ପଚାରି ବୁଝିପାରନ୍ତି ଜମିଦାର ବାବୁ। ଆମେ ବିବାହ ପ୍ରସ୍ତାବ ନେଇ ଆପଣଙ୍କ ପାଖକୁ ଯାଇନଥିଲୁ, ଆପଣ ନିଜେ ଆମକୁ ଏ ପ୍ରସ୍ତାବ ଦେଇଥିଲେ। ଆଉ ଆଜି ଆପଣଙ୍କର ଟଙ୍କା ବ୍ୟବହାର ନା ନା এইটা অন্যায়। আরে তুমি নিজে কহিল না ହୋଇପାରିବନି। ଏ ଶଶାଙ୍କ ରାୟ ଚୌଧୁରୀ କେବେ ଏମିତି ବଂଶଧରଙ୍କ ମାଟିରେ ମିଶିବା ପାଇଁ ଦେବ ନାହିଁ। ଏ ସମାଜ କିଏ ଜମିଦାର ଧୀରେ ମୋର ମଙ୍ଗଳା ଝିଅ, ଆପଣ ଏପରି ନିଷ୍ଠୁର କଥା କୁହନ୍ତୁନି, ଆପଣ ଏପରି ଅନ୍ୟାୟ କରନ୍ତୁନି। ଅନ୍ୟାୟ ଏହା ଦିନ ମୋର ତମ ପ୍ରତି ପ୍ରତିଶୋଧ ନେବାର ଦୁର୍ବଳ ଲାଳସା। କାରଣ ତମ ପୁଅ ମୋ ଜମିଦାରରେ ସୃଷ୍ଟି କରିଛି ଅନେକ ବିଶୃଙ୍ଖଳା, ଗିରି ଦେଖାଇ ବାରମ୍ବାର ମୋ ଫ୍ୟାକ୍ଟ୍ରିରେ ଘଟାଇଛି ଧର୍ମଘଟ। ଏବେ ନିଜ ଦୂରେ ଜମିଦାର ରାଇଛନ୍ତି କହିବାକୁ ତମକୁ ଟିକେ ସଙ୍କୋଚ ଲାଗେ। ମୁଁ ତୁମର କିଛି ଅନିଷ୍ଟ କରିଛି ତାହେଲେ ତମେ ମୋ ଉପରେ ପ୍ରତିଶୋଧ ନେଇପାରିଥାନ୍ତ, ହେଲେ ମୋର ନିରୀହ ଭଉଣୀଟା ଏ ପ୍ରକାର ଅନ୍ୟାୟ ଅବିଚାର କାହିଁକି? ନ୍ୟାୟ ବୁଝିବା ପାଇଁ ଏ ଶଶାଙ୍କ ରାୟ ଚୌଧୁରୀ ମୁଣ୍ଡରେ ଯଥେଷ୍ଟ ବୁଦ୍ଧି ଅଛି। ହେଲେ ତମେ ଯୋଉ ମୋର ଅମଙ୍ଗଳ କରିଛ, ଏହା ହିଁ ତାର ପ୍ରତିଶୋଧ ନେବାର ସମୟ। ସମୟ শশাঙ্ক রায় বলে গোটে হৃদয়হীন অমনিষ পাখে তমর বিবেক সভা পায় না। তুমি উঠিয়া গোটে লক্ষ্মী বসিবা পাই উপযুক্ত কর মু যোগাড় করি। ଏ ବାହାଦୁରୀ ତମର ଅଛି ନିଶ୍ଚୟ। ଆରେ କିଛି ନହେଲେ ଭଉଣୀକୁ ନେଇ କିଛି ଗୋଟେ ବ୍ୟବସାୟ ଆରମ୍ଭ କଲେ
हाँ बाबा को समोर का व्यवस्था करी या हो तो समय दो यू आर अंडर अरेस्ट तो नहीं की बेटा काहे ना आप तो बाबा को पिटी मार दे सदी बोली हमारे अभियोग होउछ ଆପଣ ନିଜେ ଦେଖିପାରନ୍ତି ଇନ୍ସପେକ୍ଟର ସବୁ ସତର୍କ ଏପର୍ଯ୍ୟନ୍ତ ହେଇନି ସବୁଠି କୋସିସ୍ କରନ୍ତୁ କରିପାରନ୍ତି ନା କ'ଣ କହୁଛନ୍ତି ଚନ୍ଦ୍ର ବାବୁ ମୋ କଥା କ'ଣ ମିଛ ନାଇଁ ଆଜ୍ଞା ଏଇ ବାବା ଆମ ଆଖି ଦେଖା ବାବୁ ବୁଝି ପାରିଛି ଜାନ ବାବା ମୁଁ ଜମା ମିଛ କରେ ଏ ଆଖି ଦେଖିବା ସବୁ ପରେ ନାଇଁ ଇନ୍ସପେକ୍ଟର ସାହେବ ଏସବୁ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର ମୋ ଭାଇ ଦୀପକ ମୁଁ ଆପଣ ନିଜେ କହିଲେ କିଏ କ'ଣ ତା ନିଜ ବାପାକୁ ପିଠି ମାରି ଦେଇପାରେ ଆପଣଙ୍କ ଗ୍ରାମର ବିଶିଷ୍ଟ ବ୍ୟକ୍ତି ଶ୍ରୀଯୁକ୍ତ ଟଙ୍କଧର ପୂଜା ପ୍ରସାଦ ଏଇ ସୁବିଧା ସାକ୍ଷା ପ୍ରଦାନ ଦେଇଛନ୍ତି ପୂଜା ମୁଁ କ'ଣ କରିପାରିବି ଭାଇ ଆସନ୍ତୁ ସେମାନେ केवल तुम्हें घंटे 2 घंटे समय दियो बाबा को समझ समय दुनिया को कल्पना कला बेले तोर ए दइनता मु आंतु सही पारती जेल सेठी भाई मु आंतु दुखित नुहे मात्र मु चाली गला पर तो भविष्य चिंता करी मु आज भांगी पड़ी थिलो बा भांगी पड़ी ଇନ୍ସପେକ୍ଟର ସାହେବ ମୋ ଭାଇ ଦୀପକ ଆପଣ ମୋ ଭାଇକୁ ଛାଡ଼ି ଦିଅନ୍ତୁ ଅଥରେ ଦେହରେ ମୁଣ୍ଡ କଚେରି କିଛି ଲାଭ ନାହିଁ ରେ ପାଖେ ଭାଇ ଚାଲିଗଲା ପରେ ତୋ ଭବିଷ୍ୟତରେ କ'ଣ ହବ ସେ କଥା ମୁଁ ଚିନ୍ତା କରିପାରୁନି ଜିନିଷ ଲୋକଙ୍କ ବେଳରେ କେମିତି ଏକା ଛାଡ଼ିଯିବି କହିଲୁ ତୁ ଏ ଗାଁ ଛାଡ଼ି ଚାଲିଯା ମୁଁ କୁଆଡ଼େ ଯିବି ଭାଇ ଛୁଆରେ ତୋ ଆଖି ପାଇବ ତୁ ସିଆଡ଼େ ଚାଲିଯା ଅଧିକ ଚାହିଁବାରେ ପେଟ ତୋର ଅବସାର ହେଇଗଲା କହୁଛି ପଛେ ବାସନ ମାଜି ଖାଇ ହେଲେ ତୁ ଏ ଗାଁରେ ଆଉ ରହିବୁ ଏ ଗାଁକୁ ଆଉ ଫେରି ଆସିବାକୁ ମନ ପଳେଇବୁ ଭାଇ ପାଦ ଥରେ ତୋର ଆଗକୁ ବଢ଼େଇବୁ ତାକୁ କେବେ ପଛକୁ ଫେରାଇବୁ ତାକୁ ଯିଏ ପଛକୁ ଫେରେ ସିଏ ଆଉ ଆଗକୁ ବଢ଼ିପାରେ ଆସନ୍ତୁ ସେମାନେ ମୁଁ ଆଉ ଅପେକ୍ଷା କରିପାରିବିନି ନମସ୍କାର ଏସା ଆସାମୀ ହାତରେ ହାତ ପକାଅ ବାବା ବ୍ୟବସ୍ଥା ଆସୁଛି Mosari